Welcome to my YouTube channel, Rai Elina Samantrai, and we have a surprise. So, jo surprise pe upar ko achhi, let's see si achhi ki nahi. Tapar mane ko dekhi paribi. Ebe let me show you. Mu dhagwa re, so mu dhagwa dekhibi. Au apan mane ko dekhi paribi, mate phone ta ko naba ko padibo. এটা হচ্ছে ঢাকুয়া আর এইটি থিলে আমার সিক্রেট সারপ্রাইজ আই মিন সিক্রেট সারপ্রাইজ মানে সারপ্রাইজ যে কি ফিলহাল এবে দেখা যাও না লেট মি সি এইটি কোঠি গোটে ডেফিনেটলি থিব আম বিলু বিলু মিয়াও মিয়াও বিলু Hi, Billu. Hi. Hi. Hi, Billu. Padi jibu, Billu. Ah. କେତେ ଦିନ ରହିଲାଣି ଆଉ ଏଇଟା ହଉଛି ମୋ ଆରମାଙ୍କ ଘର ସୋ ମୁଁ କହିଲି ମୁଁ ଦୁଇ ଦିନ ତଳେ ଏଠି ଆସିଥିଲି ଯେତେବେଳେ ମୁଁ ମୋତେ ଆରମା କହିଲେ ଯେ ଏଠି ଢାଗୁଆ ଉପରେ ଗୋଟେ ବିଲେଇ ଛୁଆ ଦେଇଛି ଆଉ ମାସ ହେଲାଣି ସେ ଅଛି ତ ମୁଁ କହିଲି କି ଠିକ୍ ଅଛି ଆମେ ଟିକେ ଢାଗୁଆ ଦର୍ଶନ କରିବା ବିଲେଇକୁ ଦେଖା କରିବା ଆଣ୍ଡ ଆପଣମାନଙ୍କୁ ଦେଖେଇବା ସୋ ହିୟର୍ ଇଜ୍ ଆର୍ ବିଲୁ ବିଲୁ ସେ ହାଇ ବିଲୁ ସେ ହାଇ ବିଲୁ ସେ ହାଇ ସେ ହାଇ ବିଲୁ ସେ ହାଇ ସେ ହାଇ ସୋ ଏଇଟା ଥିଲା ମୋର ଗୋଟେ ଛୋଟ ଭିଡ଼ିଓ ମୁଁ ଯେତେବେଳେ ବି ଗାଁକୁ ଆସେ କିଛି ନା କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ କରେ ଆପଣମାନଙ୍କୁ ଦେଖେଇବା ପାଇଁ ଆଣ୍ଡ ଆଉ ମୋତେ ବି ଭଲ ଲାଗେ ମୁଁ କେବେ ବି ଢାଗୁଆ ଉପରକୁ ଯାଇନଥିଲି ସବୁବେଳେ ଆସେ ଆରମାଙ୍କରକୁ ଦେଖେ ବଟ୍ କେବେ ବି ଯାଇନଥିଲି ମୋର ସବୁ ଭାଇ ଭଉଣୀମାନେ ଯାଇଥିଲେ ତ ମୁଁ ଯେତେବେଳେ ଆସିଥିଲି କହିଲି ଦୁଇ ଦିନ ତଳେ ତ ମୁଁ କହିଲି ଆଉ ଡୋଣ୍ଟ ୱାରି ଏଇଟା ଆମ କ୍ୟାମ୍ପସ୍ ଭିତରେ ମାନେ ମୋ ଆରମାଙ୍କ ଘର ଆମ ଘର ସବୁ ପାଖରେ ଆଉ ଆଉ ବି ମାସ୍କ ଫାସ୍କ ପିନ୍ଧିକି ଆମେ ଆସୁ ଟିକିଏ ବି ଯଦି ବି କୁଆଡ଼େ ବି ଯାଉ ଆଉ ତ ମୋର ବହୁତ ଇଚ୍ଛା ଥିଲା ଢାଗୁଆରେ ଯିବା ପାଇଁ ଆଉ ଯେତେବେଳେ ମୁଁ କହିଲି କି ଢାଗୁଆ ଅଛି ଢାଗୁଆରେ ଯିବେ ସେଥିରେ ମୋତେ ଆରମା କହିଲେ କି ତା ସେଥିରେ ବିଲେଇ ଅଛନ୍ତି ତ ୟୁ ଗାଇଜ୍ ନୋ କି ମୁଁ ଆନିମଲ୍ସକୁ କେତେ ଭଲ ପାଏ ଆଉ ବିଲେଇ ଥିଲା ମାନେ ଡେଫିନେଟଲି ମୋତେ ଯିବାର ଥିଲା ସୋ ବହୁତ ଖୁସି ଲାଗିଲା ଆସିକି ଆଉ ଏଇଟା ହେଉଛି ଆରମାଙ୍କର ଆରମା ଇଏ ହେଉଛନ୍ତି ଆମ ଆରମା ଆରମା ମାନେ ମୋ ବାବାଙ୍କର କାକାଙ୍କର ୱାଇଫ୍ ମୁଁ ଠିକ୍ସେ କହିପାରୁନି ବଟ୍ ମୋ ବାବାଙ୍କର ସାନମା ସୋ ଆମେ ତାଙ୍କୁ ଆରମା ଡାକୁ ଆଉ ଏଇଟା ହେଉଛି ଆରମାଙ୍କ ଘର ଆମେ ଛୁଆବେଳୁ ସବୁବେଳେ ବି ଗାଁକୁ ଆସିଲେ ମାନେ ଆମ କଜିନ୍ସ ମାନଙ୍କର ସବୁବେଳେ ଖଟି ଟାଇମ୍ ଏଇଠି ଥାଏ ଆଉ ଦୁଇ ଦିନ ତଳେ ଯେଉଁ ମୁଁ କହୁଛି ଆସିଥିଲି ଏଇଠି ଆସିଥିଲି ଆରମାମାନଙ୍କୁ ଲଞ୍ଚରେ ଡାକିଥିଲେ ଆମେ ସବୁ ବହୁତ ବହୁତ ପେଟ ପୁରେଇକି ସିନା ଖାଇଥିଲୁ ବହୁତ ମଜା କରିଥିଲୁ ବହୁତ ମଜା ଲାଗିଥିଲା ଆଣ୍ଡ ସୋ ଏମିତି ଛୋଟ ଛୋଟ ଖୁସି ଚେଷ୍ଟା କରନ୍ତୁ କ୍ରିଏଟ୍ କରିବା ପାଇଁ ହ୍ୟାପିନେସ୍ ଖୋଜନ୍ତୁ ବିକଜ୍ ଏଇ ଯେଉଁ ଟଫ୍ ଟାଇମ୍ ଏଇ ଯେଉଁ କଷ୍ଟକର ଟାଇମ୍ରେ ଆମକୁ ଖୁସି ରହିବାର ଅଛି ଆମକୁ ସ୍ମାଇଲ୍ କରିବାର ଅଛି ପଜିଟିଭ୍ ରହିବାର ଅଛି ସୋ ମୁଁ ଭାବିଲି ଯେ ୱିଥ୍ ସେଫ୍ଟି ପ୍ରିକସନ୍ ଯଦି ଆମେ କେଉଁଠି ନା କେଉଁଠି ହ୍ୟାପିନେସ୍ ଖୋଜିପାରିବା ଦେନ୍ ୱାଇ ନଟ୍ ଆଣ୍ଡ ମୋତେ ବହୁତ ଖୁସି ଲାଗେ ଏମିତି ଛୋଟ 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 ଜିନିଷରେ ମୁଁ ମୋର ଖୁସି ଖୋଜିଦିଏ ଆଉ ଯେଉଁଟାକି ମୁଁ ଆଜି କଲି ମୋର ସବୁ କଜିନ୍ସ ମାନେ ଆମେ ସାଙ୍ଗରେ ଅଛୁ ତ ସେଇଟା ଗୋଟେ ବହୁତ ଖୁସିର କଥା ସୋ ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ଏଇ ଟଫ୍ ଟାଇମ୍ରେ ପ୍ଲିଜ୍ ନେଗେଟିଭିଟି ଆଡ଼କୁ ଯାଆନ୍ତୁନି ମନ ଦୁଃଖ କରନ୍ତୁନି ମୁଁ ଜାଣିଛି ଏଇଟା ବହୁତ କଷ୍ଟକର ସମୟ ସମସ୍ତେ ବହୁତ କଷ୍ଟରେ ଅଛନ୍ତି ବହୁତ ଦୁଃଖ ଆମେ ନିଜର ନିଜ ଲୋକଙ୍କୁ ଖୋଜଉଛନ୍ତି ମୋର ଜଣେ ନିଜ ମୋ ସାନମାନଙ୍କର ମାଉସୀ କାଲି ଚାଲିଗଲେ ସୋ ବହୁତ ଦୁଃଖର ସମୟ ବହୁତ ମାନେ
सिचुएशन बहुत खराब आम घर भी किसी भल सिचुएशन ना बट दुखी हेले अधिका कष्ट दुख दुख जदि आम मन भर रखा तेल आमको अधिका कष्ट लगे तो मुझे चाहिए दुख भूल की स्माइल करवा कष्ट टाइम को स्माइल करके पास करवा एंड एटा ही मोर सब मोर वेलविशर्स मोर सब्सक्राइबर्स जो मैंने व्यूअर्स अच्छे समस्त को यह रिक्वेस्ट करी जो प्लीज सब बड़े छोटे छोटे जिनस खुशी हूँ हापिनेस खोजुँ पॉजिटिविटी खोजुँ एंड तो आपंक लाइफ बहुत सुंदर हम ये कष्ट टाइम भी आप खुश रहीपर एंड फिलहाल ये कष्टर भिडटा को खलापर कलापर मुझे ये रांचुड़ा खाई सारापर बिलेठू छाड़ी सी टे शांति अच्छी एंड आम एम घर को अरुमा सांगे आम सबू कजिन्स मान बहुत भल पड़े आम सब बेले आसिक ये मजा करूँ आरुमा कि आमको गाड़ी दिखती तो सहीटा सब बेस्ट जिनस तो यहाँ थी आरुमा घर घर टूर एंड ढागुआ टूर एंड ढागुआ विजिट सो होपफुली आपड़ो भल लगे आरुमा जो मैंने वीडियो भल लगे तीन टाइम से करते लाइक शेयर सब्सक्राइब को लाइक लाइक करूँ वीडियो को शेयर करूँ सब्सक्राइब करूँ सब्सक्राइब करूँ एंड डोंट फॉरगेट टू स्माइल खुशी रुहतु आब खुशी बांटतु पॉजिटिविटी बांटतु एंड यू नो गाइज दैट आई लव यू सो मच एंड कर लो बाय.